ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ଆଶା କରୁଛୁ ଭଲ ରହିବେ, ସୁସ୍ଥ ରହିବେ, ଝକାସ ରହିବେ। ଭାଇମାନେ, ସକାଳ ସକାଳ ଜିମ୍ ମାନେ ଘର ଭିତରେ ୟୋଗା କରିଦେଲି। ଆଉ ଦେଖନ୍ତୁ, ପେଟ ବଢ଼ିଯାଇଥିଲା, ଟିକେ କମିଛି। ଦେଖାଇ ତ ଓଦା ହେଇଯାଇଛି, ଏବେ ଶୁଖିନି। ଆଉ ଗାଧିଆ ଗାଧେଇକି ଗାଡ଼ି ପୂଜା ଫୂଜା କରିକି ବାହାରିବି। ଆଉ ଆଉ ଭାବୁଛି ଆଜି ଦିନଟା ମୋ ପାଇଁ ବହୁତ ଭଲ ଯିବ। ଆପଣମାନେ ଆଉ ଭଗବାନଙ୍କ ପ୍ରାର୍ଥନା କରିବା ଆଉ ବଢ଼ିଆ ବେପାର କରିବା। କାଲି ତ ବେପାର ହେଇନି। ଆଜି କେଇ ଦିନ ହେଲା ମୁଁ ବେପାର ପାଇଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ଏପଟେ ମୁଁ ଭିଡ଼ିଓ ବନେଇଲେ, ଲଙ୍ଗ୍ ଭିଡ଼ିଓ ତ ଏବେ କରୁନି। ଲଙ୍ଗ୍ ଭିଡ଼ିଓ ଯଦି କରିବି, ତାହେଲେ ଆଉ ବେପାର ହେଇପାରିବନି। ବେପାର କଲା ବେଳକୁ ଭିଡ଼ିଓ ବନେଇ ପାରୁନି। ଭିଡ଼ିଓ ବନେଇଲା ପରେ, ଭିଡ଼ିଓ ବନେଇବାକୁ ଯେତିକି କଷ୍ଟ ନୁହଁ, ତାଠୁ ଅଧିକା ଟାଇମ୍ ଦେଇକରି ଏଡ଼ିଟିଂ କରିବା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେବା, ଭାବିବା କ'ଣ କହିବା, କ'ଣ ପରେ ୟା ପରେ କ'ଣ କହିବାର ଅଛି, ଭାବିବାକୁ ପଡ଼ୁଛି। ବେପାର ମାନେ ଭଡ଼ା କରି ହେଉନି। ଭାବୁଛି ଏଇ ଏମିତିଆ ନର୍ମାଲ୍ ଭିଡ଼ିଓ, ସର୍ଟକଟ୍ ଭିଡ଼ିଓ ବନେଇବି ଆଉ ଛାଡ଼ିବି। ଏବେ ତ ସକାଳୁ ଗାଧେଇନି, ଗାଧେଇ ଯିବି। ଆଉ ଟିକେ ୟୋଗା କରିଦେଲି। ଦେଖନ୍ତୁ, ଏଇଠି ଗୋଟେ ଥରେ ଝାଳେଇ ଯାଇଥିଲା। ହେଇ ଦେଖ, ପୁରା ଦେହ ଝାଳେଇ ଯାଇଥିଲା ପେଟ ପାଇଁ। ପେଟ ବଢ଼ିଯାଉଛି ନା, କ'ଣ କରିବା? ଅଟୋ ଚଲେଇଲେ ତ ପେଟ ବଢ଼ିବ। ତା ଦେଖିବା ଆଜି ଦିନ କେମିତି ବେପାର ହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କାହିଁକିନା ୟୁଟ୍ୟୁବରେ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବେଇଦେବେ। ଆଉ ଫେସବୁକ୍ରେ ଦେଖୁଛନ୍ତି ଯଦି ଫଲୋ କରିନେବେ। ଭାଇମାନେ, ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗେ। ଆଉ ଏମିତି ଆପଣମାନେ ଯଦି କମେଣ୍ଟ ଭଲ ଭଲ କଥା କହିବେ, ଉତ୍ସାହିତ କରିବା, ତାହେଲେ ଆହୁରି ଭିଡ଼ିଓ ବନେଇବି। ଏତିକି କହୁଛି, ଜୟ ଜଗନ୍ନାଥ।